ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ପୁଣି ଗୋଟେ ଭାଇନାଙ୍କର ନୂଆ ଭିଡ଼ିଓ ପଳେଇ ଆଇଲା ପନିପରିବା ଉପରେ। ଭାଇନା ଯାଇଥିଲେ ବଜାର, ସବୁ ନେଇକି ଆସିଛନ୍ତି ମୂଳା, ଧନିଆ, କଦଳୀ, କୋବି, ବାଇଗଣ, ବିନ୍ ସବୁ ଦେଖାଉଛନ୍ତି। କହୁଛନ୍ତି, ଦେଖ କେତେ ରେଟ୍ ପରିବା, କେମିତି ଗାଁରେ ଲୋକ ନେଇକି ସବୁ ଖାଇବେ? ଆଣିବାକୁ ପଡ଼ୁଛି। ଦୋକାନ ଯେବେ ଦେଇଛେ, ଆଣିକି ବିକିବାକୁ ପଡ଼ିବ। ସବୁ ନ ରଖିଲେ ଲୋକ ଆସିବେ କେମିତି? ଜଣେ ବାପା ହେବେ, ଆସିଲେଣି, ବୁଝୁଛନ୍ତି ପରିବା କେତେ ରେଟ୍। ନନା କହୁଛନ୍ତି ପରିବା ଏତିକି ଏତିକି ରେଟ୍। ଭାଇନା କହି ଚାଲୁଛନ୍ତି। ଆଉ ଇଆଡ଼େ ଟୁନା, ଲିପୁ କୁଆଡ଼େ ବାହାରିଲେଣି ଯିବା ପାଇଁ ବୋଧେ। ଆସିଥିଲେ ଭାଇ ପାଖକୁ, କାମ ସରିଲା, ଚାଲିଲେ ଆଉ ବୁଲିକି। ଆଉ ସେତିକି ଭାଇନାଙ୍କୁ ପଚାରି ଦେଇକି ଯାଉଛନ୍ତି, ନନା, କେତେ ପରିବା ରେଟ୍? ଆମ ପାଇଁ ରଖିଥିବା, ସକାଳେ ଆସିକି ନବୁ। ଆଉ ଏପଟେ ପରିବାରେ ପାଣି ଛିଞ୍ଚା ଚାଲିଛି, କାହିଁକିନା ନ ଛିଞ୍ଚିଲେ ସକାଳକୁ ସବୁ ଝାଉଁଳି ଯିବ। ଏପଟେ କଦଳୀ କଟା ହେଇଗଲା, କଟା ହେଇକି ସାଇଜ୍ ହେଇକି ଓହଳା ହେଉଛି। ଏପଟେ କଦଳୀ ଥୁଆ ହେବ, ସେଇ ବିଷୟରେ କହୁଛନ୍ତି। ପୁଣି ଡବାରୁ ତେଲ ବାହାରିଲାଣି, କାହାକୁ ଦିଆହେବ କି? କଷ୍ଟମର ଆସିଗଲେ ତେଲ ନେବା ପାଇଁ, କେଉଁ ତେଲ ନେବେ ପଚରା ହେଉଛି, ଫ୍ରିଡ଼ମ୍ ନା ବେଷ୍ଟ ଚଏସ୍? କହୁଛନ୍ତି ଫ୍ରିଡ଼ମ୍ ଦେଇଦିଅ, ଫ୍ରିଡ଼ମ୍ଟା ବେଷ୍ଟ। ଫ୍ରିଡ଼ମ୍ ନେଇକି ଚାଲିଲେ। ଏପଟେ ଭାଇନାଙ୍କ ବଡ଼ ପୁଅ କ'ଣ ସବୁ ଆଣିଥିଲେ, ରୋଲ୍, ରୋଲ୍ ଆଉ ପନିର ପକୋଡ଼ା, ମସରୁମ୍ ପକୋଡ଼ା, ସେଇଆ କହୁଛନ୍ତି। ଆଉ ଭାଇନାଙ୍କ ଘର ମଣି ଧରିକି ଆଉ କହୁଛନ୍ତି, ଦେଖ କେତେ ସୁନ୍ଦର ହେଇଛି ଖାଇବା, ଆସ କି ଖାଇବ, ଖାଇକି କୁହ କେମିତି ହେଇଛି।